ଆମ ଗାଁରେ ମାଆଙ୍କ ମଙ୍ଗଳା ମନ୍ଦିର ଅଛି। ସେଠି ବର୍ଷକୁ ବହୁତ ବଡ଼ ପରିମାଣରେ ଅନୁଷ୍ଠାନଟା ହୁଏ ଆଉ ମେଳା ବି ହୁଏ ଆଉ 4-5 ଦିନ ପରିକି ପୂଜାଟା ବି ହୁଏ। କେତେ ସୁନ୍ଦର ପ୍ୟାଣ୍ଡେଲ କରାହେଇଛି ଦେଖିଲେ। ଆଉ ସାମ୍ନାରେ ଜଗା, ବଳିଆ, ସୁଭଦ୍ରା ତାଙ୍କ ତିନି ଭାଇ ଭଉଣୀ ବସିଛନ୍ତି। ଆଉ ଦି ପଟର ଏତେ ସୁନ୍ଦର ସବୁ ଠାକୁର ବନୁଣି ହେଇଛି ନା, ମନ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବି ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଦେଖାଏ, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ସବୁ କାର୍ଟୁନ କରାହେଇଛି। ଆଉ ଗୌରାଙ୍ଗ ମହାପ୍ରଭୁ ଆମ ଗାଁକୁ ଆଜି ଆସିଛନ୍ତି। ଆମେ ସମସ୍ତେ ମିଶିକି ମେଳି ଦେଖିବାକୁ ଯାଇଥିଲୁ। ଦେଖିଲେ, ଆମେ ବି ସବୁ ଏନ୍ଜୟ କଲୁ। ମୁଁ ଭାବିଲି ଆପଣମାନଙ୍କୁ କି ଗୌରାଙ୍ଗ ମହାପ୍ରଭୁ ଦର୍ଶନ ଟିକେ କରେଇଦିଏ। ଦେଖିଲେ, ଭାଗ୍ୟରେ ଥିଲେ ହିଁ ଗୌରାଙ୍ଗ ମହାପ୍ରଭୁ ଦର୍ଶନଟେ ମିଳେ। ମା ମଙ୍ଗଳା କେମିତି ବସି ଅଛନ୍ତି ଦେଖିଲେ। ମାଆଙ୍କ ଜାଇରା ନହେଲେ ଏତେ ବଡ଼ ଅନୁଷ୍ଠାନ ଗାଁର କରି ହୁଏନି। ବହୁତ ବଡ଼ ହିଁ ଅନୁଷ୍ଠାନ ହୁଏ। 4-5 ଦିନ ପଡ଼ିକି ଅନୁଷ୍ଠାନଟା ହୁଏ। ଯେତେବେଳେ ଅନୁଷ୍ଠାନଟା ସରିଯାଏ ନା, ଏତେ ମନଟା ଦୁଃଖ ଲାଗେ, ଗାଁ ପୁରା ଖାଁ ଖାଁ ଲାଗେ। ଦେଖିଲେ, ଗୌରାଙ୍ଗ ମହାପ୍ରଭୁ କେମିତି ସିଂହାସନରେ ବସି ଅଛନ୍ତି, ଏତେ ସୁନ୍ଦର ଲାଗୁଛି ନା। ମୁଁ ଗୋଟେ ଆପଣମାନେ ବି ଦର୍ଶନ କରନ୍ତୁ। ଖୁସି କଲୁ, ଏନ୍ଜୟ କଲୁ। ମହାପ୍ରଭୁ ଠାକୁରଙ୍କର ପ୍ରସାଦ ସବୁ ଖାଇଲୁ, ଦେଇକି ଘରକୁ ପଳେଇ ଆସିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ, କୀର୍ତ୍ତନ ଶୁଣନ୍ତୁ। ଆଉ ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗୁଥିବ ନା, ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଇ ବାଇ, ଟାଟା, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି ତ? ଭିଡ଼ିଓ ଯଦି ଭଲ ଲାଗୁଛି, ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେଇକି ଯିବେ। ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।